ମାଉସୀ ବରା ପାଇଁ ବିରି ବାଟି ଦେଇଛନ୍ତି ଏପଟେ। ଏପଟେ ଆମର ବୋଉ ମୁଁ ଆମର ଏପଟେ ଜନ୍ତୁଛୁ। ଫାଷ୍ଟ ଆମେ ମଣ୍ଡା ପିଠା ପାଇଁ ଆମେ ଜନ୍ତୁଣି ତିଆରି କରିଦେଇଥିଲୁ। ତାପରେ ଆମେ ଛଣା ପିଠା ପାଇଁ କରିଥିଲୁ। ତ ସାନ ବୋଉ ଏପଟେ ଆମର ଜନ୍ତୁଛନ୍ତି। ତ ଏପଟେ ମାଉସୀ ଆମର ବରା ପାଇଁ ଧନିଆ ପତ୍ର କାଟି ଦେଉଛନ୍ତି। ତ ଆମେ ସବୁ କାମ ସାରିଲା ପରେ ଆମେ ପିଠା ଗଢ଼ିବା ପାଇଁ ବସିଗଲୁ। ତ ଆଜି ଯେହେତୁ ଆମର ମାଘ ମାସ ଉଜିଆଁପାଳି ଗୁରୁବାର, ତ ମାର୍ଗଶିର ମାସରେ ଆମର ବସିଥାଏ। ତ ଆଜି ଆମର ଉଜିଆଁ ହୁଏ ମାଘ ମାସରେ। ତ ଆମେ ସବୁ ପିଠା କରିଥିଲୁ। ପିଠା ଏତେ ସାରା କରୁ କରୁ ମାନେ 4ଟା ହେଇଗଲା। ତ ତା ଭିତରେ ଆମେ ଏତେ ସାରା କାମ ଭିତରେ ଆମେ ଭିଡ଼ିଓ କରିପାରିନଥିଲୁ। ତାପରେ ଆମର ସନ୍ଧ୍ୟା ଟାଇମ୍ ହେଇଗଲା, ତ ମାଣ ଉଠା ହେଇଗଲା। ତ ମାଣ ଉଠାଇ ସାରି ମାଆଙ୍କୁ ବିଦାୟ ଦେଇ ସାରିଲା ପରେ ପିଠା ଆସି ଦେଖିଲା ବେଳକୁ ମୁଁ କହିଲି ମାଉସୀ ଆମେ ଏତେ ସାରା ପିଠା କରିଥିଲେ, ପିଠା କୁଆଡ଼େ ଗଲା? ମାଉସୀ କହିଲେ ଯେହେତୁ ଆମେ ଗାଁରେ ରହିଛେ ତ ସମସ୍ତଙ୍କ ଘରେ ଦି ଦିଟା ଦବା ନା। ମୁଁ କହିଲି ହଉ ସେଇଟା ବି ସତ କଥା। ତ ମାଉସୀ ଆମର ସମସ୍ତଙ୍କ ଘରେ ବଣ୍ଟା ବଣ୍ଟି କରିସାରିଥିଲେ। ତାପରେ ଲାଷ୍ଟକୁ ଦେଇ ଦେଇଥିଲେ। ତ ଆମେ ସମସ୍ତେ ମାଆଙ୍କର ନାଗି ଭୋଗ ଖାଇଥିଲୁ। ତ ରହିଲି, ଜୟ ଜଗନ୍ନାଥ।